ଛୁଆଇଛି ତା ମା ମାରିଛି ବୋଲି। ରାଗିଛି କି ରାଗ ଲୋ ଏଡ଼ିଟେ ସେ ରାଗ କ'ଣ ଜାଣିଲାଣି। ଫୋକସ୍ କ'ଣ ପାଇଁ କାଲି ମାତିନି ଆଜି ରାଗିବୁ ତତେ କିଏ ମାଇଲା ଛରେ କହିଯାନ୍ତି କହିଯାନ୍ତି ଅନଉନ ମତେ ଛରେ ଆଉ ବଦମାସ ହବୁନି କାନ ଧରି ଘରକୁ ଯିବୁ କାହିଁକି ଏଇଠି ଖାଇଲା ଆଉ ଏଇଠି ଖାଇଲା ଧନ ଟିକେ କହିଦେନି ବଞ୍ଚାଅ। ପୁଣି ବଦମାସି ହେଲା ସେ ଖେଳୁନୁ ନାଇଁ ଆମ ଘର ବା ନାହିଁ କୋଉଠି ଅଛି ଆମ ଘର ହଉ ଚାଲ ଚାଲ କାମ ଜାନା କୁହ ଆଜି କ'ଣ ହେଉଛି? ମିର୍ଚି ଭାଜି। ହଁ ମିର୍ଚି ଭାଜି କି ଭାଜି? ମିର୍ଚି ଭାଜି ମୋର ଦେହ ଖରାପ ହେଇଛି ବୋଲି ମାମୁନିର ଜାନାର ମୋତେ ଟିକେ ହେଲ୍ପ କରିଛନ୍ତି। କହୁଛନ୍ତି ଅଞ୍ଜଳିର ଦେହ ଖରାପ ତ ମୁଁ ସେଥିପାଇଁ କରିଦେଉଛି। ଅଞ୍ଜଳିର କ'ଣ ହେଇଛି? ଅଞ୍ଜଳି ଚାଲିଯିବ ଉପରକୁ ମିର୍ଚି ଖାଇଦେଇ ପଳେଇବୁ ମିର୍ଚି ଖାଇଦେଇକି ମୁଁ ଉପରକୁ ପଳେଇବି। ଏଇଟା ହେଉଛି ମିର୍ଚି ଭାଜି। ଆମ ଧନ ଏଇଠି କ'ଣ କରୁଛି? ଧନ କ'ଣ କରୁଛୁ ରେ? ଅନେଇ ଦେ ଟିକେ ହାଇ କରିଦେ ସାଙ୍ଗମାନଙ୍କୁ। କ'ଣ କରୁଛୁ? ସେ ଘର ତିଆରି କରିଦେଉଛି। ଧନ ଏ ଫର୍ କ'ଣ? ଆପଲ୍। B for ball. C for cat. D for dog. हाँ आमर ये मिर्ची आउ कौन बैगण रखाई हम धन खाइब धन खाइबु ना खाइब मारियो मते मिर्ची भाजी कर दियो खाइबा जल्दी जल्दी हो नहीं कुछ मते जल्दी काढनी जिमिनी खाई दे हां हां किए आनी औषध एलो मो धन घर कर देइछि गोटे देखछ ना केड़ा सुंदर घर कर देइछि मो धन पर किए हब गेपट जीव दुआर मु बढ़िया आइछि घर धन बढ़िया आइछि घर किए रहिबो एठी हां मो धन को घर करछि संग मान देख हाँ सांग मैंने से माने जाउ मिर्ची भाजी करछन मु जाउछि टिके आगे खाई देबे पखाळ हां हां दियो टिके मुछि राणी सेटा बुडा ना मामी बुडा ए कोटो एटा आई जो आगे लूण होई थांदा ठीक अछि टिके लूण लगे खाइ मस्त लागो ठीक अछि से खाइबो कल्याण मु ना ना पूरा परफेक्ट हाँ गरम है टेस्टी खाई दे तो ठंडा है जो खा गरम है जी एइगा ठीक बिलो काटे न तू जाना पूरा पतला पतला कर दे मिर्ची गुड़ा तमर किंतु देखै मिर्ची काटो पतला का नहीं लो आ एटी को गुटे रूम बड़े दो ना
7,500 रूम बड़ा 6-7,000 ସାଙ୍ଗମାନେ ଚାଲ ଦେଖିବା କେତେ କ'ଣ ହେଲାଣି। ଲଙ୍କା ବାଇଗଣ ମାମୁନ ଦୋକାନ ଖୋଲିବୁ କିଲୋ? ନା ଆଁ ପଇସା ଦେବେନି। ପଇସା ଦେବେନି ମାଗଣା ଖାଇଦେଇକି ପଳେଇବେ ଏଠିକା ଲୋକ। ହଁ ଏ ଦୋକାନ ଖୋଲିବେ ଏଠି ଛଣା ହେଇଛି। ଆହୁରି ଏଠି ଅଛି ବାଇଗଣ ଗୋଟା ଟଙ୍କାଟେ। ଟଙ୍କାଟେ ଭଲ ତ। ଟଙ୍କାଟେ ଆରାମସେ ନେବେ 10 ଟଙ୍କାରେ 10ଟା ନା ଆରାମସେ ଗୋଟେ ଖାଇବେ। ବାଇଗଣ ମୁଁ 10 ଟଙ୍କାର ବିକିନି। ଟଙ୍କା ଚାଲିଛି ଖାଇବା ଆମେ ଖାଲି ଆଉ। କ'ଣ ଖାଉଛଲ? ଆଇ ପୁରୀ ମଟର ଆଳୁ ତରକାରୀ। ଆମର ଏଇଠି ଦୋକାନ ଖୋଲା ହେଇଛି। ଗୋଟେ ହେଉଛି ଟଙ୍କାଟେ ଗୋଟେ ଟଙ୍କାଟେ ଗୋଟେ ଟଙ୍କାଟେ ବାଇଗଣ ଗୋଟେ ଟଙ୍କାଟେ। ବାବା ନବା ଖାଇବା ଲୋକ ଖାଇଲେଣି। ସେ ଆଗେ ଖାଇଦେ ଖାଇଦେ ଟେଷ୍ଟ କରିଦେ। ତୁ ଆଇଲାଣି ଖାଇଦେ। ଧନ କୋଉଟା ଖାଇବୁ ଖା। ବାବା ଲଙ୍କା ଟିକେ ଖାଇଦେଉନୁ। ଟେଷ୍ଟି ହଉ ଟମାଟୋ କେଚପ୍ ପକେଇ ଖା। କେନ୍ ଲାଗୁଛି ମାମୁନି? ଟେଷ୍ଟ ଲୁଣ ଆଣୁଛି। ଲୁଣ ଟିକେ ଛିଞ୍ଚି ଦେଇଛି। ପକେଇଛ ବୋଧେ କୋଉ ବେସନର ଲଙ୍କା ଗୁଣ୍ଡ ଟିକେ ପକେଇଛ ନା? ଖାଇଦେ ସାଙ୍ଗମାନେ ଲୁଣ ଟେଷ୍ଟ ଆଣ। ଲାଗୁଛି ଟେଷ୍ଟ। ଆସନ୍ତୁ। ଆସ ଖାଇବା ଡାକିଦେନି ସାଙ୍ଗମାନଙ୍କୁ। ପୁକ ଜୁକ ଖାଇଦେବେ। ଓହୋ ପୁକ ଜୁକ ଖାଇଦେବେ ତମେ ଆସ ଖାଇବ। ଦେଇଦେ କଣ ନଉନୁ? ହଁ ଖାଇଦେ ତୁ ଖାଇଦେ ଆସିପାରିବନି ବା। ଲଙ୍କା ଯାଉ ସାଙ୍ଗମାନେ ଆମର ଏବେ ଖିଆପିଆ ସରିଗଲା। ଆମର ଆହୁରି ଏତିକି ରହିଯାଇଛି ଖାଇପାଇଲୁନୁ। ଆଉ ଏଇଟା ହେଉଛି ବୁବି କୁକୁର। ନା ଖାଇବିନି ମା ପେଟ ଫୁଲ ପୁଣି ଟିକେ ଖାଇଦେଉଛି। କହିଦେ ତୁ କ'ଣ କହିବୁ? ହଁ ହଁ ଦେଖ ହଁ ଦେଖିବ କଣ? ତୁ ତ କହୁଛୁ ସେ ଦେଖିବ। ପାଟି ପାଟି ଦେଖାନ୍ତି କ'ଣ ସରି ସାଙ୍ଗମାନେ ସରି। ଏଇଟା ହେଉଛି ଦୁବି କୁକୁର ଦେଖ। ଦେଖୁଛୁ ଦେଖୁଛ ଦେଖୁଛୁ ନୁହଁ ଦେଖୁଛ। ହଁ ଟେଷ୍ଟି। କାଲିକି ଆସିବା ଖାଇଦେବି। ଗୁଡ୍ ନାଇଟ୍। ସିଉ ସିଉ ଟୁମର ଅନେଇ କହିଦେ ସିଉ ଟୁମର। ସେ ଖାଉଛି ସେ ଖାଉଛି ସାଙ୍ଗମାନେ। ଭାତ ଟିକେ ଖୋଇଦେମି ତରକାରୀ ଅଛି। ସାଙ୍ଗମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଲଭ୍ ୟୁ ଅଲ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଉ ଖନି ପାଟିରେ ଯାହା କହିଲା ଆଉ।